ଗର୍ଭବତୀ ମହିଳାଙ୍କୁ ଠକେଇ। ସାବଧାନ ରୁହନ୍ତୁ ସାଇବର ଠକଙ୍କ ପାଖରୁ, ଆପଣ ବି ହେଇପାରନ୍ତି ଏମିତି ଠକେଇର ଶିକାର। ଏବେ ନୂଆ ଷ୍ଟାଇଲରେ ଠକୁଛନ୍ତି ସାଇବର ଠକ, ହୋଇଯିବ ଆପଣଙ୍କ ଆକାଉଣ୍ଟ ଶୂନ୍ୟ। ହଁ ଦର୍ଶକ ବନ୍ଧୁ, ସାଇବର ଠକମାନେ ଏବେ ନୂଆ କୌଶଳ ଆପଣେଇଛନ୍ତି, ନୂଆ ତରିକାରେ ଚୋରି କରୁଛନ୍ତି, ଯାହା କେବେ ବି ଆପଣ ବିଶ୍ୱାସ କରିପାରିବେନି। ସାଇବର ଠକଙ୍କ ଜାଲ ଏବେ ଗର୍ଭବତୀ ମହିଳାଙ୍କ ଉପରେ ରହିଛି। ଗର୍ଭବତୀ ମହିଳା ହୁଅନ୍ତୁ କି ପ୍ରସ୍ତୁତି ମହିଳା, ଏମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଯୋଜନାର ଲାଭ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାହା ମଧ୍ୟ ଅନଲାଇନ୍ ପଚାରି ବୁଝୁଛନ୍ତି ଅଧିକାରୀ। ଏହାର ସୁଯୋଗ ଏବେ ସାଇବର ଠକ ନେଇ ହିତାଧିକାରୀଙ୍କ ଠାରୁ ଲୁଟୁଛନ୍ତି ଟଙ୍କା ଉପରେ ଟଙ୍କା। ଠିକ୍ ଏହିଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଇଟାମୁଣ୍ଡୁଳି ଗାଁରେ। ଏହି ଗାଁରେ ଶ୍ରୁତିରେଖା ବିହାରୀଙ୍କୁ ଅଙ୍ଗନବାଡ଼ି ଉପରିସ୍ଥ ଅଧିକାରୀ କହି ଫୋନ୍ କରିଥିଲେ ଚାଲାକିରେ ସାଇବର ଠକ। ପୂର୍ବରୁ ସେହି ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ଅନଲାଇନରେ ନେଇଥିଲେ। ସରକାରୀ ସେବା ଠିକ୍ଠାକ୍ ପହଞ୍ଚୁଛି କି ନାହିଁ ପଚାରୁ ପଚାରୁ ଚଲାକି କରି ପ୍ରସ୍ତୁତିକାଳୀନ 6000 ଟଙ୍କା ଅନଲାଇନ୍ ଟ୍ରାନ୍ସଫର କରାଯିବ କହି ହିତାଧିକାରୀଙ୍କ ମୋବାଇଲ ହ୍ୟାକ୍ କରି 25,999 ଟଙ୍କା ଠକି ନେଇଯାଇଥିଲେ। ଏନେଇ ଭଦ୍ରେଶ୍ୱର ଥାନାରେ ଏତଲା ମଧ୍ୟ ଦେବାର ସେ କହିଛନ୍ତି। 14 ତାରିଖ ଦିନ ମୋତେ ଗୋଟେ ନମ୍ବରରୁ କଲ୍ ଆସିଥିଲା। ମୁଁ ରିସିଭ୍ କଲା ପରେ ସେ ନିଜକୁ ଅଙ୍ଗନବାଡ଼ିର ଉପରିସ୍ଥ କର୍ମଚାରୀ ବୋଲି ପରିଚୟ ଦେଇଥିଲେ ଏବଂ ସେ କହିଲେ ଯେ ଆଉ ଆପଣଙ୍କ ଅଙ୍ଗନବାଡ଼ି ଦିଦିଙ୍କ ନାଁ ନର୍ମଦା ମହାରଣା? ମୁଁ ହଁ କହିବାରୁ ସେ କହିଲେ ଆଉ ସେ ଲାଇନରେ ଅଛନ୍ତି, ଆପଣ କଥା ହୁଅନ୍ତୁ। ତାପରେ ନର୍ମଦା ମ୍ୟାଡ଼ାମ ମୋ ସାଙ୍ଗେ କଥା ହେବାରୁ ମୁଁ ବିଶ୍ୱାସ କଲି ଯେ ସେ ଅଙ୍ଗନବାଡ଼ିର ଉପରିସ୍ଥ କର୍ମଚାରୀ, ଏବଂ ମୋତେ ସବୁ ତଥ୍ୟ ପଚାରି ବୁଝିଲେ ଏବଂ କହିଲେ ଯେ ଅନଲାଇନରେ ଆପଣଙ୍କୁ ଆପଣଙ୍କ ଯୋଉ ଅଙ୍ଗନବାଡ଼ିର ପ୍ରସ୍ତୁତିକାଳୀନ ସହାୟତା 6000 ଟଙ୍କା ବର୍ତ୍ତମାନ ଆପଣଙ୍କ ଲାଇନରେ ଆପଣଙ୍କ ଅଙ୍ଗନବାଡ଼ି ଦିଦିଙ୍କୁ ରଖିକି ଆମେ ପଠେଇବୁ। ଏଇ କଥା କହିବାରୁ ସେ ଆକାଉଣ୍ଟରେ ଆଡ୍ କରିବା ପାଇଁ ମୋତେ ଗୋଟେ ଲିଙ୍କ ଦେଇଥିଲେ ଏବଂ ମୁଁ ସେ ଲିଙ୍କ କ୍ଲିକ୍ କରିବାରୁ ବିଫଳ ହେଲା। ତାପରେ ମୋତେ ସେକେଣ୍ଡ ଟାଇମ୍ କହିଲେ କି ତାହେଲେ ଠିକ ଅଛି, ଆପଣଙ୍କ ଆକାଉଣ୍ଟ ଚାଲୁ ରନିଂ ନାହିଁ, ତେଣୁ ଆପଣ ଗୋଟେ ଆକାଉଣ୍ଟକୁ ଗୋଟେ ଟଙ୍କା ପଠେଇକି ଦେଖନ୍ତୁ। ତାପରେ ମୁଁ ଯେତେବେଳେ 10 ଟଙ୍କା ଜଣଙ୍କ ଆକାଉଣ୍ଟକୁ ପଠେଇଲି, ସେଇ ମୋ ଭାଇଙ୍କ ଆକାଉଣ୍ଟକୁ 10 ଟଙ୍କା ପଠେଇଥିଲି ଫୋନ ପେ ରେ। ପଠେଇଲା ପରେ ସେଇ ଟାଇମ ପରେ ତାପରେ ମୁଁ ଆଉ ଜାଣିନି। ଯେତେବେଳେ ମୁଁ ପୁଣି ନେକ୍ସଟ ସେ ଲାଇନରେ ଥିଲେ, ମୋ ବାଲାନ୍ସ ଚେକ୍ କରିବାକୁ ଚାହିଁଲି, ସେ ମତେ ମନା କଲେ କି ଆପଣଙ୍କ ଆକାଉଣ୍ଟକୁ ହୋଲ୍ଡ କରାହେଇଛି, କାଲି ଦିନ 10ଟା ବେଳକୁ ଆପଣ ଚେକ୍ କରିବେ, ନହେଲେ ଆପଣଙ୍କର ବ୍ଲକ୍ ହେଇଯିବ। ଦିନ 10ଟା ବେଳକୁ 6000 ଟଙ୍କା ଆଡ୍ ହେଇକି ଆସିବ। ମୁଁ ଏବଂ ତାପରେ ମୁଁ ଯେତେବେଳେ ବାଲାନ୍ସ ଚେକ୍ କରେ 2 ଘଣ୍ଟା ପରେ, ଏସବୁ ପରେ ଫୋନ କଟିବାର 2 ଘଣ୍ଟା ପରେ ମୋ କତିକି ଗୋଟେ ମେସେଜ ଆସିଲା ଯେ ମୋ ଆକାଉଣ୍ଟରୁ 25,999 ଟଙ୍କା କଟି ଯାଇଛି। ମୋ ସହିତ ଯୋଉ ସାଇବର ଫ୍ରଡ ହେଲା, ଏଥିରେ ନର୍ମଦା ମ୍ୟାଡାମ ବି ସହଯୋଗୀ କି କଣ ମୁଁ ଜାଣିନି। ପୋଲିସ, ମୁଁ ଏଥିପାଇଁ ଯାଇ ପୋଲିସର ଦ୍ୱାରସ୍ଥ ହେଇଛି ଏବଂ ମୁଁ ଚାହୁଁଛି ଯେ ସେମାନେ ଉଚିତ ମାନେ କରିକିନି ସବୁ ତଦନ୍ତ କରିକି ମତେ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ମୋ ପଇସା ଫେରସ୍ତ ପାଇଁ ମତେ ସହାୟତା କରନ୍ତୁ। ଏବଂ ସିଡିପିଓ ମ୍ୟାଡାମଙ୍କୁ ବି ମୁଁ ଏ ବିଷୟରେ ଫୋନ କରିଥିଲି, କିନ୍ତୁ ସିଡିପିଓ ମ୍ୟାଡାମ ବି କହୁଛନ୍ତି ଯେ ଆମେ କୌଣସି ଆକ୍ସନ ନେଇପାରିବୁ ନାହିଁ। ମୁଁ ଚାହୁଁଛି ଯେ ଏତେ ସବୁ ତଥ୍ୟ ଯଦି ସବୁ ଯାଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବଡ କେସ୍ କରାଯାଇକି ସବୁ ସବୁ ଲୋକଙ୍କୁ, ଆଜି ମୋ ସହିତ ହେଇଛି, କାଲି ବି ପୁଣି ଆଉ ଗୋଟେ ଅଙ୍ଗନବାଡି ଦିଦିଙ୍କ ପାଖକୁ ସେଇ ନମ୍ବରରୁ କଲ୍ ଆସିଥିଲା। ତେଣୁ ମୁଁ ଚାହୁଁଛି ଏସବୁ ଆଉ କାହା ସହିତ ଫ୍ରଡ ନ ହଉ, ମୋ ଭଳି ଅନ୍ୟ ଗର୍ଭବତୀ ମହିଳାଙ୍କ ସହିତ। ମୋ ପଇସା ମିଳୁ ଏବଂ ଅନ୍ୟମାନଙ୍କୁ ବି ସହାୟତା ମିଳୁ। ଆମେ ତ ସେ ବିଷୟରେ କିଛି ଜାଣିନୁ। ଆମର ହେଉଛି ବ୍ଲକରୁ ଇନଫର୍ମେସନ୍ ଆସିଥିଲା ଯେ ମେସେଜ ଆସିଥିଲା ଯେ ଆପଣଙ୍କ ଟିମ୍ ଯାଉଛି, ଆପଣ ରହିଥିବେ, ସେଣ୍ଟରରେ ରହିଥିବେ, ଆଉ ଆପଣଙ୍କୁ କଲ୍ କଲେ କରିବେ, ଉଠେଇବେ, ଆଉ ଟିମ୍ ଯେତେବେଳେ ଯାଉଛନ୍ତି ଆଉ ଖାତାପତ୍ର ଦେଖିବେ, ଆପଣ ଠିକ୍ଠାକ୍ ସବୁ କରିଥିବେ, ଆଉ ରବିବାର ଦିନ ବି ଆସୁଛନ୍ତି, ସେ ମେସେଜ କରିଛନ୍ତି। ଆଉ ସେଇ ହିସାବରେ ଆମେ ରହିଥିଲୁ। ସିଏ 4ଟା 10ରେ ମୋତେ ଫୋନ୍ କଲେ ଯେ ଆମେ ଜିଲ୍ଲା ଅଫିସରୁ ଆସିଛୁ ଇନକ୍ୱାରି କରିବା ପାଇଁ। ଆମେ ସେଠୁ କହିଲୁ କ'ଣ ନା ନର୍ମଦା ମହାରଣା ଆପଣ? ମୁଁ କହିଲି ହଁ। ନା ଆପଣଙ୍କର ଟିକେ ଇନକ୍ୱାରି ହେବ ନା ବେନିଫିସିଆରୀ ସାଙ୍ଗରେ, ଆଉ ଆପଣଙ୍କର ଏଇ ଯେଉଁ ହିତାଧିକାରୀ ଅଛନ୍ତି, ଯେଉଁ ରୁକ୍ମଣୀ ବାରିକ ଆଉ ସିନ୍ଧୁରେଖା ନାୟକ ଆଉ ହେଉଛି ସ୍ମୃତିରେଖା ବିହାରୀ, ଏତିକି କହିଲେ। ଆଉ ତାଙ୍କ ସାଙ୍ଗରେ ଟିକେ ଆମେ କନଫରେନ୍ସରେ କଥା ହେବୁ, ଟିକେ ଲାଇନରେ ରହିବେ, ଲାଇନରେ ରହିବେ, ତାଙ୍କୁ ଆମେ ପଚାରିବୁ ସେ ହିତାଧିକାରୀ ମାନେ ପାଇଛନ୍ତି କି ନାହିଁ। ସେ ଯେତେବେଳେ ତାଙ୍କୁ ଫୋନ୍ କଲେ, ଆଗେ ରୁକ୍ମଣୀ ବାରିକି କଲେ, ତାପରେ ସିନ୍ଧୁରେଖା ନାୟକକୁ କଲେ, ତାପରେ ତୃତୀୟତ କଲେ ହେଉଛି ସ୍ମୃତିରେଖା ବିହାରୀକି। ସ୍ମୃତିରେଖା ବିହାରୀ ଯେତେବେଳେ କଲେ, ଲାଇନରେ ଆଣିକି କହିଲେ ଆଉ ଆପଣ ପାଇଛନ୍ତି, ରାସନ ପାଇଛନ୍ତି, ଅଙ୍ଗନବାଡ଼ି ଦିଦି ଦେଇଛନ୍ତି, ଆଉ ମମତା ବହି ଦେଇଛନ୍ତି, ଆଉ ଆଶା ଦିଦି ଆଇରନ୍ ଟ୍ୟାବଲେଟ୍ ହେରିକା ଦେଉଛନ୍ତି, ଆଉ ଆଉ ସବୁ ଠିକ୍ଠାକ୍ ଚାଲିଛି ନା? ହଁ। ଏତିକି କହିସାରିଲା ପରେ ମୋତେ ସେଠୁ କାଟିଦେଲେ। କାଟି ସାରିଲା ପରେ ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଲେ ମୁଁ ସେ ବିଷୟରେ କିଛି ବି ଜାଣିନି। ସିଏ ଯେମିତି ତାଙ୍କର ଘଣ୍ଟାଏ ପରେ କଥା ହେଇସାରିଲା ପରେ, ତାଙ୍କ ଟଙ୍କା ଯାଇସାରିଲା ପରେ ମୋତେ ସେ ଫୋନ୍ କରି କହିଲେ ଯେ ମୋ ମୋବାଇଲରୁ ଟଙ୍କା ପଳେଇଗଲା ବୋଲିକି। ମୁଁ କହିଲି କେମିତି ଗଲା? ନା, 6000 ଟଙ୍କା କହିଲେ ଆମେ ପଠାଉଛୁ ଆଉ ଟଙ୍କାଟା ହେଉଛି ତୁମେ ପଠାଅ। ସେ ଟଙ୍କାଟା ପଠାଇବାର ତାଙ୍କୁ କହିବାର ତାପରେ ଆପଣଙ୍କୁ ଜଣେଇକି ପଠାଇଥିଲେ ନା ବିନା ଅନୁମତିରେ ପଠାଇଥିଲେ? ମୋତେ ସେ ବିଷୟରେ କିଛି ବି ଜଣେଇ ନାହାନ୍ତି। ମୋତେ ଜଣେଇ ନାହାନ୍ତି ନା କହିନାହାନ୍ତି କି ମୋତେ ଇଏ ଫୋନ୍ କରି କହୁଛନ୍ତି ବୋଲି, ପଚାରି ବି ନାହାନ୍ତି। ମୁଁ ପଛେ ତାଙ୍କ ଟଙ୍କା ଯାଇସାରିଲା ପରେ ମୋତେ ସେ କଲ୍ କଲେ, ହେଲେ ଏମିତି ମୋର ମୋବାଇଲରୁ ପଇସା ପଳେଇଛି। Bureau report, Odia today.